ଭିଡ଼ିଓଗ୍ରାଫର ଦେଖୁଥିବେ ଏ ସୁଡ଼ଙ୍ଗ ଟାଇପ୍ର ଏ ଗୁମ୍ଫା ଟାଇପ୍ର ଏକ ଆକୃତି ଆପଣମାନେ ଦେଖୁଥିବେ, କିନ୍ତୁ ଏ ଗୁମ୍ଫା ଆଉ ଗୁମ୍ଫାରେ ତିଆରି ହୋଇଥିବା ସୁଡ଼ଙ୍ଗ ଇତିହାସ କଥା ମନେ ପକାଏ ଆଉ ପୌରାଣିକ କିମ୍ବଦନ୍ତୀରେ ଏଥିରେ ଭରପୁର ହୋଇଛି। ସେ ଗୁମ୍ଫାକୁ ଆମେ ପ୍ରବେଶ କରିବା, ଯେଉଁ ସୁଡ଼ଙ୍ଗ ତିଆରି ହୋଇଛି ଏଇଟା ଇତିହାସ କହୁଛି, ପୌରାଣିକ ଏହା ସମ୍ବନ୍ଧରେ ଅନେକ କଥା ରହିଛି। ଦେଖନ୍ତୁ କିଭଳି ଭାବେ ସୁଡ଼ଙ୍ଗ ରହିଛି, ଯେଉଁ ସୁଡ଼ଙ୍ଗ ଦେଇକି ବର୍ତ୍ତମାନ ତା ଭିତରେ ଆମେ ପ୍ରବେଶ କରୁଛୁ। ଏ ସୁଡ଼ଙ୍ଗ କେବେ ନିର୍ମିତ ହୋଇଥିଲା, ଯାହା ପୂର୍ବପୁରୁଷ ଯେଉଁ ଏଠାକାର ବାସିନ୍ଦାମାନେ କହୁଛନ୍ତି, ଏ ସୁଡ଼ଙ୍ଗ ପାଇକ ବିଦ୍ରୋହ ସମୟରେ ଯେଉଁ ପାଇକମାନେ ଥିଲେ ଏ ସୁଡ଼ଙ୍ଗକୁ ନିର୍ମାଣ କରିଥିଲେ। କ'ଣ ପାଇଁ ନିର୍ମାଣ କରିଥିଲେ, ନିଶ୍ଚିତ ଏ ଅଞ୍ଚଳର ଲୋକମାନଙ୍କ ସହିତ ଆମେ ଆଲୋଚନା କରିବା, ତାଙ୍କ ମନ୍ତବ୍ୟ ନେବା। ବର୍ତ୍ତମାନ ଆମେ ସୁଡ଼ଙ୍ଗଟି ଦେଖନ୍ତୁ, ସୁଡ଼ଙ୍ଗ କିପରି ଭାବରେ ଏ ଯେଉଁ ଜଟଣୀର ପାତ୍ରପଡ଼ାର ଜଗନ୍ନାଥପୁର ପାଟଣାରେ ଏ ସୁଡ଼ଙ୍ଗଟି ରହିଛି, ଏହା ଗୁମ୍ଫା ସଦୃଶ। ଏ ସୁଡ଼ଙ୍ଗ ଦେଇ ପାଇକମାନେ ଯେଉଁ ପାଇକ ଯୋଦ୍ଧାମାନେ ଯେଉଁମାନେ ବ୍ରିଟିଶ ଅମଳରେ ପାଇକ ବିଦ୍ରୋହ ଝାସ ଦେଇଥିଲେ, ବଳିଦାନ ଦେଇଥିଲେ, ସେମାନେ ଏଇ ଗୁମ୍ଫା ଦେଇ ଏଇ ଗୁପ୍ତ ସୁଡ଼ଙ୍ଗ ଦେଇ ବରୁଣୀକୁ ଯାଉଥିଲେ ଆଉ ସେଠାରେ ଯୁଦ୍ଧ କରିକି ପୁଣି ଯେଉଁ ପାତ୍ରପଡ଼ାରେ ଅଛି ଜଟିଆଣୀ ପୀଠ ଏଠାରେ ମାଆଙ୍କ ଆଶୀର୍ବାଦ ନେଇ ପୁନଃ ଯାଉଥିଲେ ଏ ସୁଡ଼ଙ୍ଗ ମାଧ୍ୟମରେ ରାତ୍ରିଯାପନ କରିବା ପରେ ବ୍ରିଟିଶମାନଙ୍କ ସହିତ ଯୁଦ୍ଧ କରିବା ପାଇଁ। ଏ ସୁଡ଼ଙ୍ଗରେ ଅନେକ ଇତିହାସ ରୁଚି ରହିଛି, ଏ ଅନେକ କିମ୍ବଦନ୍ତୀ ମଧ୍ୟ ରହିଛି। ପାଇକ ବିଦ୍ରୋହର ଯେଉଁ ବଳିଦାନ ଦେଇଥିଲେ ଯେଉଁ ପାଇକ ଯୋଦ୍ଧାମାନେ ଏ ସୁଡ଼ଙ୍ଗ ଦେଇକି ପ୍ରଥମେ ବରୁଣୀକୁ ଯାଉଥିଲେ, ଯୁଦ୍ଧ ସାରିବା ପରେ ଏ ସୁଡ଼ଙ୍ଗ ଦେଇ ପୁଣି ଫେରି ଏ ମାଆ ଜଟିଆଣୀଙ୍କ ପୀଠରେ ବିଶ୍ରାମ ନେଉଥିଲେ, ପୁଣି ଏ ସୁଡ଼ଙ୍ଗ ମଧ୍ୟ ଦେଇ ଅନେକ କିମ୍ବଦନ୍ତୀ ମତ କହୁଛନ୍ତି ଅସ୍ତ୍ରଶସ୍ତ୍ର ମଧ୍ୟ ଏ ଭିତରେ ଲୁଚେଇ ରଖିଥିଲେ। ଏଇ ଯେଉଁ ଗୁମ୍ଫା ସଦୃଶ ସୁଡ଼ଙ୍ଗ ରହିଛି, ତାର କ'ଣ ଇତିହାସ ରହିଛି, କେଉଁ ପୁରୁଣା କଥା ରହିଛି ଆଲୋଚନା କରିବା ଏ ପାତ୍ରଗଣର ବରିଷ୍ଠ ନାଗରିକ ଆମ ସହିତ ଅଛନ୍ତି। ଆଜ୍ଞା, କ'ଣ କହିବେ, ସୁଡ଼ଙ୍ଗ କେବେ ତିଆରି କରାଯାଇଥିଲା, ଗୁମ୍ଫା ଆକୃତିରେ ଆପଣ ସମୟ ଯେଉଁ ଧାରଣା ରହିଛି କ'ଣ କହିବେ ସେ ପରେ? ଆମେ ଆମ ଅମଳେ ସବୁ ହବ ଆମେ ଜାଣିନୁ, କିନ୍ତୁ ପୂର୍ବପୁରୁଷମାନେ ଆମର କହନ୍ତି ଯେତେବେଳେ 1857ରେ ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା ଖୋର୍ଦ୍ଧାଗଡ଼ରେ, ଖୋର୍ଦ୍ଧାଗଡ଼ର ପାଇକମାନେ ଆସି ଏଇଠୁ ଗୋଟେ ଗୁମ୍ଫା ସେମାନେ ଖୋଳିକିରି ମାନେ ପୁରା ଏଇଠୁ ଯିବେ ଯେ ଖୋର୍ଦ୍ଧାରେ ବାହାରିବେ, ଏ ଭିତରେ ଥିଲେ ଆଉ ଜଟିଆଣୀଙ୍କ ପାଖରେ ସେମାନେ ଆସି ଅସ୍ତ୍ରଶସ୍ତ୍ର ପୂଜା କରିବେ, ଏଇଠି ସେମାନେ ଯିବା ଆସିବା କରନ୍ତି। ଏଇ ହେଉଛି ତା'ର ଐତିହାସିକ କାହାଣୀ। ତାପରେ ଏଠି ସବୁ ପଥର ଫଥର ଖୋଳାଖୋଳି ହୋଇକିରି କ୍ରମଶଃ ତା ଟିକିଏ ଅଳ୍ପ ଅବସ୍ଥାରେ ରହିଛି। ତେବେ ଯାହା ହଉ ଏଠି ସେଇ ରହିଛି, ଇଏ ହେଉଛି ଜଗନ୍ନାଥପୁର ମୌଜାରେ ଏବଂ ଇଏ ପାଖକୁ ଲାଗିକି ଅଛି ଖୁଦୁପୁର ମାନପୁର ସବୁ ମିଶ୍ରିତ ଭାବରେ ରହିଛି। ତେଣୁ ଏଠାରେ ସେମାନେ ଏଭଳି କାମ ଆଗରୁ କରୁଥିଲେ, ସେଇ ଦିନଠୁ ଆମେ ଦେଖି ଆସୁଛୁ ଗୁମ୍ଫା ଏବେ ସୁରକ୍ଷିତ ରହିଛି। କେମିତି ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଗୁମ୍ଫାରେ ଯେଉଁ ସୁଡ଼ଙ୍ଗ ରହିଛି, ଯାହା ଏଥିରେ ଏପଟେ ଦେଇକି ପାଇକମାନେ ଅସ୍ତ୍ର ରଖୁଥିଲେ, ଯିବା ଆସିବା ବରୁଣୀ ନେଇକି ଯୋଦ୍ଧା କରୁଥିଲେ, କେମିତି ଦେଖୁଛନ୍ତି ଆପଣ? ଏ ସବୁ ଗଡ଼ ଏଇଠି ଖୋର୍ଦ୍ଧାଗଡ଼, ରେଙ୍ଗଳଗଡ଼, ବେଗୁନିଆ ଗଡ଼, ଗଡ଼ ବେଗୁନିଆ ଗଡ଼, ରଥିପୁର ସବୁ ଗଡ଼ର ଯେଉଁ ଅଳୁଗୁ ଅରୁଗୁଳୁ ବୋଲି ଯେଉଁ ଯାହା ନାଁ ବର୍ତ୍ତମାନ ଅଳୁଗୁମ୍, ତିନିଟା ମଲ ରହୁଥିଲେ, ରାଣୀଙ୍କର ପଡ଼ା, ରାଣୀ ପଡ଼ା ଆମର ଖୋର୍ଦ୍ଧାଗଡ଼ରେ ଯେଉଁ ରାଜା ରହୁଥିଲେ ସେମାନେ ସବୁ ଏଇଠି ରହୁଥିଲେ। ଏଇଠି ବୀର ପାଇକମାନେ ସେମାନଙ୍କର ଅସ୍ତ୍ରଶସ୍ତ୍ରକୁ ରଖି ଆଉ ନିଜେ ଜଟିଆଣୀଙ୍କ ମାଆ ଜଟିଆଣୀଙ୍କ ପିଠରେ ମୁଣ୍ଡିଆ ମାରି ସେ ଇଂରେଜ ସରକାର ବିରୁଦ୍ଧରେ ଲଢ଼େଇ କରୁଥିଲେ। ସେଇ ଲଢ଼େଇ କରିକିରି ଏଇ ଏଇ ଗୁମ୍ଫା ଭିତରେ ପଶି ବରୁଣେଇରେ ବାହାରୁଥିଲେ, ଏଇଠୁ ବରୁଣେଇ ମାତ୍ର 3 କିଲୋମିଟର, କିନ୍ତୁ କାଳକ୍ରମେ ଧୀରେ ଧୀରେ ଏ ଗୁମ୍ଫା ପୋତି ହୋଇଗଲାଣି। ଯଦି ଆମର ପୁନରୁଦ୍ଧାର କରାଯାଆନ୍ତା ତାହେଲେ ଆର କିଛି ଆଉ ବିଶେଷ ଜଣାପଡ଼ନ୍ତା। କେମିତି ଦେଖୁଛନ୍ତି ଦେଖନ୍ତୁ ଗୁମ୍ଫା ଆପଣଙ୍କ ଅଞ୍ଚଳ ରହିଛି, ଗୁମ୍ଫା ବର୍ତ୍ତମାନ ଯେଉଁ ଗୁମ୍ଫା ଯେଉଁ ଗୁପ୍ତ ସୁଡ଼ଙ୍ଗ ରହିଛି, ସୁଡ଼ଙ୍ଗର ବର୍ତ୍ତମାନ ଅବସ୍ଥା କ'ଣ ଦେଖୁଛନ୍ତି? ଆପଣ ତ ପୂର୍ବପୁରୁଷରୁ ଅନେକ କଥା ଏ ସୁଡ଼ଙ୍ଗ ଜାଣିଥିବେ, ସେ ବିଷୟରେ ଆପଣ କ'ଣ କହିବେ? ଆମେ ଜାଣିବାର ବିଷୟ ବରୁଣେଇ ଠାରୁ ଏ ମଧ୍ୟରେ ବହୁତ ଘଞ୍ଚ ଜଙ୍ଗଲ ଥିଲା, ତା ମଧ୍ୟରେ ଅବସ୍ଥିତ ଏ ଗୁମ୍ଫା ଥିଲା। ମାଆ ଜଟିଆଣୀ ବି ସେ ଘଞ୍ଚ ଜଙ୍ଗଲ ମଧ୍ୟରେ ମାଆ ଜଟିଆଣୀ ଥିଲେ। ପାଇକମାନଙ୍କ ପାଇଁ ସୁରକ୍ଷିତ ସେମାନଙ୍କର ଯୁଦ୍ଧ ନୀତି କଥା ହେବାକୁ କିମ୍ବା ଆଲୋଚନା କରିବାକୁ ଏଇଟା ହେଉଛି ତାଙ୍କୁ ସୁରକ୍ଷିତ ହେଉଥିଲା। ମାଆଙ୍କ ଆଶୀର୍ବାଦ ନେଇ ଏଠି ଆଲୋଚନା କରି ଅସ୍ତ୍ରଶସ୍ତ୍ର ପୂଜା କରି ଏଇ ଗୁମ୍ଫା ମାଧ୍ୟମରେ ପ୍ରବେଶ କରୁଥିଲେ ଯେଉଁ ପାଇକ ବିଦ୍ରୋହ ବରୁଣେଇ ତଳେ ଯେଉଁ ପାଇକ ବିଦ୍ରୋହ ହେଉଥିଲା। ସେବେଠୁ ଆମେ ଜାଣିଛୁ, ଆମେ ଶୁଣିଛୁ, ଆମର ପୂର୍ବଜମାନେ କୁହନ୍ତି ଏଇ ଗୁମ୍ଫା ପାଇକମାନେ ଏଇଠି ସୁରକ୍ଷିତରେ ଯାଇକି ଯୁଦ୍ଧ କରିକି ପୁଣି ପ୍ରତ୍ୟାବର୍ତ୍ତନ କରନ୍ତି ମା ଜଟିଆଣୀଙ୍କ ପୀଠକୁ। ସେବେଠୁ ଆମେ ଜାଣିଆସୁଛୁ ଏଇ ଗୁମ୍ଫା କାଳକ୍ରମେ ଏହା ପୋତି ହୋଇଯାଇଛି, ଏହା ଉପରେ ଗୋଟେ ସ୍ୱତନ୍ତ୍ର ସରକାରଙ୍କ ସ୍ୱତନ୍ତ୍ର ନଜର ରହିଲେ ଏ ପୁନରୁଦ୍ଧାର ହେଲେ ଆମେ ଇତିହାସ ବିଷୟରେ ଅନେକ କିଛି ଜାଣିପାରିବା। ଆମ
ଆମର ଆଜିର ତ ଏମିତି ଗୁପ୍ତ ସୁଡ଼ଙ୍ଗ କଥା କଥା କହୁଛୁ, ଆଉ ଗୁପ୍ତ ସୁଡ଼ଙ୍ଗ ଗୁପ୍ତ ଗୁଫା ଏମିତି ଅନେକ ଅଳ୍ପ କିଛି ରହିଛି, କିନ୍ତୁ ଆମ ରାଜ୍ୟର ଯଦି ଏଇଭଳି ସୁଡ଼ଙ୍ଗମାନ ରହିଛି, ଗୁମ୍ଫାମାନ ରହିଛି, ଯାହାଦ୍ୱାରା ଆମ ଇତିହାସ କଥା ମନେ ପକାନ୍ତି, ପୌରାଣିକ କିମ୍ବଦନ୍ତୀ ମନେ ରଖାନ୍ତି। ଦେଖିପାରୁଥିବେ ସୁଡ଼ଙ୍ଗଟି, ଆପଣ ବି ବରୁଣେଇର ଦୃଶ୍ୟ ଦେଖେଇବେ ଭିଡ଼ିଓଗ୍ରାଫର। ବରୁଣେଇ ବି ଯାହା ସ୍ଥାନୀୟ ଲୋକମାନେ କହନ୍ତି, ଏଇ ବାଟ ଦେଇ ଗଲେ ବରୁଣେଇ ଆଉ 3 କିଲୋମିଟର ପଡ଼େ। ଏଇ ଯେଉଁ ବରୁଣେଇର ଯେଉଁ ପାଇକ ବିଦ୍ରୋହ ଘଟିଥିଲା, ପାଇକ ବିଦ୍ରୋହ ହୋଇଥିଲା, ଇଂରେଜ ବିରୁଦ୍ଧରେ ସଶସ୍ତ୍ର ସ୍ୱାଧୀନତା ସଂଗ୍ରାମ ହୋଇଥିଲା, ଏହି ସୁଡ଼ଙ୍ଗ ହିଁ ମୁଖ୍ୟ ସାକ୍ଷୀ ରହିଛି। ଯଦି ଏହାର ପୁନରୁଦ୍ଧାର କରିପାରନ୍ତେ ସରକାର, ନିଶ୍ଚିତ ଏ ସୁଡ଼ଙ୍ଗ ଆମର ଇତିହାସ କଥା, ଆମ ପୂର୍ବଜମାନଙ୍କ କଥା, ଆମ ପୌରାଣିକ କଥା ଗୁଡ଼ିକ ନିଶ୍ଚିତ ଲିପିବଦ୍ଧ ହୋଇକି ରହିବ ଓ ଆଗାମୀ ପିଢ଼ି ପାଇଁ ଦୀର୍ଘଦିନ ସାଜିବ। ତେବେ ଏଇ ଯେଉଁ ସୁଡ଼ଙ୍ଗ, ଏଇ ଯେଉଁ ରହିଛି ଗୁମ୍ଫା ସଦୃଶ, ଏହି ବାଟ ଦେଇ ଯେଉଁ ପାଇକମାନେ ଯାତାୟତ କରୁଥିଲେ, ଅସ୍ତ୍ରଶସ୍ତ୍ର ପୂଜା କରୁଥିଲେ ଓ ଏହି ବାଟ ଦେଇ ପୁଣି ବନରେ ଯାଇ ଯୁଦ୍ଧ କରୁଥିଲେ, ନିଶ୍ଚିତ ଆମର ଯେଉଁ ଇତିହାସକୁ ଓ ପୌରାଣିକ କଥାକୁ ଉଜ୍ଜୀବିତ କରିବା ପାଇଁ ଏ ଗୁମ୍ଫା, ଏ ସୁଡ଼ଙ୍ଗୀର ପୁନରୁଦ୍ଧାର କରିବା ଆବଶ୍ୟକ। ଏ ଦିଗରେ ନିଶ୍ଚିତ ଯେଉଁ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଳନ ଉତ୍ସବ ସରିଛି, କେନ୍ଦ୍ର ସରକାର ଅନେକ ଅର୍ଥ ଅନୁମୋଦନ କରିଛନ୍ତି। ପାଇକ ସ୍ମାରକୀ କଥା କୁହନ୍ତୁ ଓ ପାଇକର ଯେଉଁ ପଞ୍ଚ ପାଇକଙ୍କ ମୂର୍ତ୍ତିଙ୍କ ପାଇଁ କିଭଳି ଭାବେ ମ୍ୟୁଜିୟମ କରାଯିବ, ତାଙ୍କ ଅସ୍ତ୍ରଶସ୍ତ୍ର ରଖାଯିବ, ନିଶ୍ଚିତ ଏହା ଭିତରେ ଏ ଦିଗରେ ରାଜ୍ୟ ସରକାର ହୁଅନ୍ତୁ ମଧ୍ୟ କେନ୍ଦ୍ର ସରକାର ଏ ଦିଗରେ ଦୃଷ୍ଟି ଦେଲେ ଏ ସୁଡ଼ଙ୍ଗର ପୁନରୁଦ୍ଧାର ହୋଇପାରନ୍ତା, ଆଉ ନିଶ୍ଚିତ ଇତିହାସ ସମଗ୍ର ବିଶ୍ୱରେ ଏହାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରନ୍ତା ଓ ଆଗାମୀ ପିଢ଼ି ପାଇଁ ଏହା ଉଜ୍ଜୀବିତ ରହିବ, ଏକ ପ୍ରେରଣାର ଉତ୍ସ ମଧ୍ୟ ପାଲଟିବ। ଖୋର୍ଦ୍ଧା ଜଟଣୀରୁ ଭିଡ଼ିଓ ଜର୍ନାଲିଷ୍ଟ ଦିଲ୍ଲୀପ ନାଡ଼ୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।